ହାଏ ସାଙ୍ଗମାନେ, ଆଜି ଆମେ ଜାଣିବା ଆମେ HRMS ଆମର ଆନୁଆଲ୍ IT report ଆମେ କିପରି ବାହାର କରିବା। ଯେତେବେଳେ ଆମେ ଇନକମ୍ ଟ୍ୟାକ୍ସ ଫିଲ୍ଅପ୍ କରୁ, ସେତେବେଳେ ଆମର ଆନୁଆଲ୍ IT report ଆମକୁ ଦରକାର। IT report ନହେଲେ ଆମେ IT ଦେଇପାରିବା ନାହିଁ। ଠିକ୍ ଅଛି, ଆମେ HRMSରୁ ଆମେ କେତେ ଦରମା ପାଇଛେ, କେତେ ଟଙ୍କା ଆମର ଗ୍ରସ୍ ଥିଲା, କେତେ ନେଟ୍ ଆମାଉଣ୍ଟ ଥିଲା, କେତେ କଟିଛି, କେତେ ବେଶୀ, କେତେ ଟିକେ, ଟୋଟାଲ୍ ସବୁ ଡିଟେଲ୍ସ ଆମେ ପାଇପାରିବା କେଉଁଠୁ? IT report. ଆମେ annual IT report, annual IT report ଆମେ ପାଇବା କେଉଁଠୁ ନା HRMS ସାଇଟ୍ରୁ ଆମେ ପାଇପାରିବା, ଯାହାଦ୍ୱାରା ଆମକୁ କ'ଣ ହେବ ନା IT report form fill up କଲାବେଳକୁ ଆମକୁ ସୁବିଧା ହୁଏ। ଠିକ୍ ଅଛି, ତ ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଖୋଲିବା। ନେକ୍ସଟ, ତାପରେ ଆମେ ଏଠି HRMS Odisha click କରିକି ଆମେ ଗୁଗୁଲରେ ସର୍ଚ୍ଚ କରିବା। ତାପରେ ନେକ୍ସଟ ଫାଷ୍ଟ ଅପସନ୍ ଆମ ଆସୁଛି HRMS Odisha, ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମର ଯେମିତି ଲଗ୍ଇନ୍ ପାଇଁ ପେଜ୍ ଆସେ, ଲଗ୍ଇନ୍ ପେଜ୍ ଆସିଲା। ଆମେ ID password ହଉ, ନହେଲେ ମୋବାଇଲ ନମ୍ବରରେ OTP ମାଧ୍ୟମରେ ହଉ, ଆମେ ଲଗ୍ଇନ୍ କରିନେବା। ଆମେ ବର୍ତ୍ତମାନ ଲଗ୍ଇନ୍ କରିନେବା। ମୋର ID password ମନେ ଅଛି, ତ ସେଥିପାଇଁ ମୁଁ ID password captcha ଦେଇକି ମୁଁ ଲଗ୍ଇନ୍ କରି ନେଉଛି। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିବ, ହୋମ୍ ପେଜ୍ ଖୋଲିବ, ଯେଉଁଥିରେ ଏମ୍ପ୍ଲୟିର ଫୁଲ୍ ଡିଟେଲ୍ସ ଲେଖା ଥିବ, ଡିଟେଲ୍ସ ପୁରା ଲେଖା ଥିବ। ଏଇଠୁ ଆମେ କ'ଣ କରିବା ନା ମାଇ ପ୍ରୋଫାଇଲ୍ ଗୋଟେ ଆସୁଛି ଡ୍ୟାସ୍ ଉପରେ, ମାଇ ପ୍ରୋଫାଇଲ୍ ଗୋଟେ ଡ୍ୟାସବୋର୍ଡ଼ ଆସୁଛି। ମାଇ ପ୍ରୋଫାଇଲ୍ର ସାଇଡ଼୍ ଗୋଟେ ତୀର ଚିହ୍ନ ଅଛି। ତୀର ଚିହ୍ନ କ୍ଲିକ୍ କଲେ ଇଏ ବନ୍ଦ ହେଇଯିବ, ପ୍ରୋଫାଇଲ୍ ବନ୍ଦ ହେଇଯିବ, କେବଳ ଡ୍ୟାସବୋର୍ଡ଼ ହିଁ ଓପନ୍ ହେବ। ଡ୍ୟାସବୋର୍ଡ଼ ଓପନ୍ ହେଲା ପରେ ଦେଖନ୍ତୁ, ଏ ବାଁ ପଟେ ଯେଉଁ ମାଇ ରିପୋର୍ଟସ୍ ଅଛି, ମାଇ ରିପୋର୍ଟସରେ ଆମେ କ'ଣ ଅଛି, my annual IT report, my annual IT report, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ସେ ସିଲେକ୍ଟ ଫାଇନାନ୍ସିଆଲ ଇୟର ମାଗୁଛି। ଆମେ କେଉଁ ଫାଇନାନ୍ସିଆଲ ଇୟର ଆମେ ଇଏ କରିବା? ଆମେ ଦରକାର ଆମର ଯାହା ଦରକାର ଆମର 25-26 ପାଇଁ ଅଛି। 25-26 ପାଇଁ ଆମେ କ୍ଲିକ୍ କରିବା ନା 24-25 ପାଇଁ କ୍ଲିକ୍ କରିବା? 25-26 ପାଇଁ ଦରକାର, 25-26 ଉପରେ କ୍ଲିକ୍ କରିବା। 24-25, ଆମେ 24-25 ଉପରେ କ୍ଲିକ୍ କରୁଛେ। ତାପରେ ଡାଉନଲୋଡ଼ ଅପସନ୍ ଦେଲା, ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ଡାଉନଲୋଡ଼ ମାରିଲା ପରେ ଆମର ଡାଉନଲୋଡ଼ିଂ ଫାଇଲ୍ ଡାଉନଲୋଡ଼ ହେଇଯିବ, ଫାଇଲ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଏକ୍ସେଲ୍ ସିଟ୍ ସେଟା ଖୋଲିବ। ଆମେ ଏକ୍ସେଲ୍ରେ ଖୋଲିବା, ଖୋଲିକି ଆମେ ଓପନ୍ କରିବା। ଓପନ୍ କଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଡିଟେଲ୍ସଟି ପାଇଯିବା।